ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାରା ଭାରତ ବର୍ତ୍ତମାନ ଓଡ଼ିଶା ପାଇଁ ଗର୍ବିତ, କିନା ଗତକାଲି ଅଲମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରାଙ୍କର ଓଡ଼ିଶା କନେକ୍ସନ୍। ନିଶ୍ଚିତ ଭାବରେ ଅଲମ୍ପିକ୍ସରେ ଯେଉଁ ଗତକାଲି ଜାଭେଲିନ୍ ଥ୍ରୋରେ ସ୍ୱର୍ଣ୍ଣ ଜିତି ଭାରତ ପାଇଁ ଗର୍ବ ଆଣିଛନ୍ତି ନୀରଜ ଚୋପ୍ରା, ଖାଲି ଗର୍ବ ନୁହେଁ ବରଂ ଭାରତର 125 ବର୍ଷର ସ୍ୱପ୍ନକୁ ପୂରଣ କରିଛନ୍ତି ଜାଭେଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା। ତେବେ ନୀରଜଙ୍କର ସ୍ୱର୍ଣ୍ଣ ବିଜୟ ପଛରେ ଓଡ଼ିଶାରେ ବି କିଛି ମାତ୍ରାରେ ସମ୍ପର୍କ ରହିଛି। ଅନେକଙ୍କ ପାଇଁ ଏ କଥାଟି ଅଜଣା ହୋଇଥାଇପାରେ, କିନ୍ତୁ ନୀରଜଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇପାରିଛି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ୍। କଳିଙ୍ଗ ଷ୍ଟାଡିୟମ୍ରେ ବକ୍ଷରେ ନୀରଜ ଅଭ୍ୟାସ କରିଛନ୍ତି ଆଉ ଟୋକିଓରେ ଦେଖାଇଛନ୍ତି ନିଜର କୃତିତ୍ୱ। ଏ କାହାଣୀ 2020 ମସିହାର। 2020 ଡିସେମ୍ବରରେ ନୀରଜ ଆସିଥିଲେ କଳିଙ୍ଗ ଷ୍ଟାଡିୟମ୍। ପଞ୍ଜାବର ପଟିଆଲାରେ ଥିବା ନେତାଜୀ ସୁଭାଷ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସ୍ରେ ନୀରଜଙ୍କ ସହ ଅନ୍ୟ ଖେଳାଳି ଅଭ୍ୟାସ କରୁଥିଲା ବେଳେ ପ୍ରବଳ ଥଣ୍ଡା ଯୋଗୁଁ ଅଭ୍ୟାସରେ ବାଧା ଉପୁଜିଥିଲା, ଆଉ ଅପେକ୍ଷାକୃତ କମ୍ ଥଣ୍ଡା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ୍କୁ ପରିବର୍ତ୍ତନ ହୋଇଥିଲା ଟ୍ରେନିଂ କ୍ୟାମ୍ପ। ନୀରଜଙ୍କ ସହ ସେତେବେଳେ ଜାଭେଲିନ୍ ଫିଙ୍ଗାଳି ଶିବଲାପାଲ ସିଂ, ଅନୁରାଣୀ, ରୋହିତ ଯାଦବ, ରାଜେନ୍ଦ୍ର ସିଂ ଓଡ଼ିଶା ଆସିଥିଲେ, ଓଡ଼ିଶାରେ ରହିଥିଲେ ଆଉ ପ୍ରତିଦିନ କଳିଙ୍ଗ ଷ୍ଟାଡିୟମ୍ ଯାଇ ଟ୍ରେନିଂ ନେଉଥିଲେ। ସେତେବେଳେ ନୀରଜ କହିଥିଲେ ଯେ ଅଲମ୍ପିକ୍ସ ପାଇଁ ଏଠାକୁ ଅଭ୍ୟାସ କରିବାକୁ ଆସିଛି। 2017 ଏସିଆନ୍ ଯେଉଁ ଚମ୍ପିଅନସିପ୍ରେ ମୁଁ ଏଠାରେ ସ୍ୱର୍ଣ୍ଣ ଜିତିଥିଲି ଆଉ ଏହି ସହର ସହ ଅନେକ ସ୍ମୃତି ମୋର ସହିତ ଜଡ଼ିତ ହୋଇଛି। ଅଲମ୍ପିକ୍ସରେ ସଫଳ ହେବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବି, ସେଦିନ ଯାହା କହିଥିଲେ ଗତକାଲି କାମରେ ଦେଖାଇଛନ୍ତି ନୀରଜ ଚୋପ୍ରା। ନିଶ୍ଚିତ ଭାବରେ ନୀରଜ ଚୋପ୍ରା ସାରା ଭାରତକୁ ଆମେ କହିପାରିବା ଯେଉଁ ସ୍ୱର୍ଣ୍ଣ ଦେଇକି ପୁରା ଭାରତକୁ ଗର୍ବିତ କରିଛନ୍ତି। ତା ସହିତ ଆମ ଓଡ଼ିଶା କଥା କହିବା, ଓଡ଼ିଶା ମାଟି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କହିବା, ଯେଉଁଥିପାଇଁ ସିଏ ତାଙ୍କ ଇସାରାରେ ଯେହେତୁ ଆମେ କହିବା ଓଡ଼ିଶା ପରିଚାଳିତ, ତେଣୁ ନିଶ୍ଚିତ ଭାବରେ କଳିଙ୍ଗ ଷ୍ଟାଡିୟମ୍ରେ ସେ ଯେଉଁ ଟ୍ରେନିଂ ପ୍ରାକ୍ଟିସ୍ କରିଥିଲେ ନିଶ୍ଚିତ ଭାବରେ ସେଇଟା ମେ ବି ତାଙ୍କୁ ସହାୟକ, ଟୋକିଓ ଅଲମ୍ପିକ୍ରେ କିଛିଟା ହେଇଛି। ନିଶ୍ଚିତ ଭାବରେ ସେଇଟା ଆମ ଓଡ଼ିଶା ପାଇଁ ଗର୍ବ, ଆଉ ଦେଶ ପାଇଁ ମଧ୍ୟ ଗର୍ବ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ମଧ୍ୟ ଗର୍ବିତ। ନିଶ୍ଚିତ ଭାବରେ ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।